ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ଟ୍ୟୁସନରୁ ଆସିଲା ବେଳେ ମୋତେ ବହୁତ ଜୋର ଭୋକ ଲାଗିଥିଲା। ମୁଁ ଆସି ଦିଦିକୁ କହିଲି, "ଦିଦି, ମୋ ପାଇଁ କ'ଣ ଗୋଟେ ବନେଇ ଦେ।" ଦିଦି କହିଲା, "କ'ଣ ବନେଇବି?" ମୁଁ କହିଲି, "ଉପମା ବନେଇ ଦେ।" ସେଥିପାଇଁ ବୋଉ ବି ତାକୁ ଟିକେ ହେଲ୍ପ କରିଦେଉଥିଲେ। ଆଉ ମୁଁ ଏପଟେ ଯାଇ ଆମ ବାଡ଼ିରେ ହୋଇଥିବା ଧନିଆ ପତ୍ର ତାକୁ ତୋଳି ଆଣିଦେଲି। ମୁଁ କହିଲି, "ଦିଦି, ହେଇ ନେ ଧନିଆ ପତ୍ର, ଆଉ ଟିକେ ଜଲ୍ଦି ଜଲ୍ଦି ବନେଇଦେ, ମୋତେ ବହୁତ ଜୋର ଭୋକ ଲାଗିଲାନି।" ଆଉ ଦିଦି ବି ଏପଟେ ଲାଗିଗଲା। ଆଉ ଏପଟେ ଆମର ଉପମା ବି ପୁରାପୁରି ରେଡ଼ି। ଆଉ ଦିଦି କହିଲା, "କେମିତି ଲାଗୁଛି?" ମୁଁ କହିଲି, "ୱାଓ, ବଢ଼ିଆ ଲାଗୁଛି।" ତାପରେ ଦିଦି ଲାଗିଗଲା ବୋଉଙ୍କୁ ଇନ୍ସୁଲିନ୍ ଦେବାରେ, କାରଣ ବୋଉଙ୍କର ଡାଇବେଟିସ୍ ବହୁତ ବଢ଼ିଯାଇଛି। ତାପରେ ଆମେ ଦୁଇ ଭଉଣୀ ଚାଲିଲୁ ଛାତ ଉପରକୁ, କାରଣ ଟେବୁଲ ଗୁଡ଼ାକୁ ସାଇଜ୍ କରି ରଖିବାର ଥିଲା। ତ ଆମେ ଦୁଇ ଭଉଣୀ ଲାଗି ପଡ଼ିଲୁ ଟେବୁଲ ଗୁଡ଼ାକୁ ସାଇଜ୍ କରି ରଖିବାରେ। ଯେହେତୁ ଆଜି ସୋମବାର, ଘରେ ନନଭେଜ୍ ହେବନି, ତ ସେଥିପାଇଁ ଆମ ବାଡ଼ିରେ ହୋଇଥିବା ଶାଗ ତୋଳିବାରେ ଆମେ ଦୁଇ ଭଉଣୀ ଲାଗି ପଡ଼ିଲୁ। ଯେହେତୁ ଏ ଶାଗ ଆମ ଘରେ ହେଇଛି, ପୁରା ପିଓର ଶାଗ। ଆମେ ମାର୍କେଟରୁ ଯେଉଁ ଶାଗ କିଣୁଛୁ, ସେଥିରେ ବହୁତ ସାର ଔଷଧ ୟୁଜ୍ ହେଉଛି। ବାକି ଆମେ ଯେଉଁ ବାଡ଼ିରେ ଲଗେଇଛୁ ଶାଗ, ସେଥିରେ କୌଣସି ସାର କିମ୍ବା ଔଷଧ କିଛି ବି ୟୁଜ୍ ହେଉନାହିଁ। ତ ଆପଣମାନେ ବି ବାଡ଼ିରେ ଶାଗ ଲଗେଇକି ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାହେବ କାଲି। ଟାଟା।